ଛକକୁ ଏବେ ତ ଆସି ପହଞ୍ଚି ଗଲୁ। ମୁଁ ଯୋଉଠି ଥିଲେ ନାଇଁ ରଘୁଆ ଆସେ ଫୋନ କରିଦେଲେ ମୁଁ ଯୋଉଠି ଥିଲେ ବି ତମ ତାର ଆସି ପହଞ୍ଚିବି। ବାସ୍ ଆଉ ରୁଟି ମହେଶରେ ଖାଇବ ସାଙ୍ଗମାନେ ଆମକୁ ସବସ୍କ୍ରାଇବ କରନ୍ତୁ। ଆମେ ଭିଡ଼ିଓ ସୁଟ୍ କଲା ବେଳକୁ ସେ ଦୋକାନ ଭାଇଟି ରାଗିଗଲା। ଗରିବ ବା କିଏ ଭରସା କରିବ ନା ନାଇଁ। ଜଗନ୍ନାଥ ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ଆଉ ମୋର ଭାଇ ମହେଶର ରେବତରାଜ ବ୍ଲଗରେ ପୁନର୍ବାର ସ୍ୱାଗତ କରୁଛୁ। ଆପଣମାନେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ବେଲ୍ ବଟନକୁ ଦବାଇବା ପାଇଁ ଜମା ଭୁଲିବେ ନାହିଁ। ଆଉ ଆମକୁ ସପୋର୍ଟ କରନ୍ତୁ ଗରିବ ଭାଇକୁ। ବହୁତ ଦିନ ହେଲା ଆମେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ ନା ନାଇଁ ନା ନାଇଁ ସମସ୍ତେ ହାଲୋ କରିଦିଏ। ଜୟ ଜଗନ୍ନାଥ। ଦେହ ଖରାପ ଥିଲା ଭାଇର, ତାର ଆଖି ପ୍ରୋବ୍ଲେମ୍ ଥିଲା ଆଉ ବହୁତ 3-4 ଦିନ ବହୁତ କଷ୍ଟରେ ରହିଲା। ଆଉ ରହିବା ଭିତରେ ତ ଆମେ ଭିଡ଼ିଓ ବନେଇ ପାରିଲୁନୁ ନା ନାଇଁ। ଆମେ ଚାହୁଁଛୁ ଯେ ଆମକୁ ସପୋର୍ଟ କରନ୍ତୁ ଗରିବ ଭାଇକୁ। ଜୟ ଜଗନ୍ନାଥ। ମୋ ଦେହ ଭଲ ହେଇଗଲା ଦେଖିକ, ମୋ ଦେହ ଭଲ ହେଇଗଲା, ମୋ ଦେହ ଭଲ ହେଇଗଲା। ନୂଆ ମୋବାଇଲ କିଣିଛି, ଆମର ମହେଶର ନୂଆ ମୋବାଇଲ କିଣିଛି। ଆପଣ ଦେଖିପାରୁଥିବେ ଏଇ ମୋବାଇଲରେ। ଆପଣମାନେ ସପୋର୍ଟ କରନ୍ତୁ ଆଉ ବହୁତ ସେୟାର କରନ୍ତୁ। ଆଜି କ'ଣ କହିବ? ଧରିଛି ମହେଶର, ଦେଖିପାରୁଛନ୍ତି ମାସ୍କ ଧରିଛି। ଆଉ କ'ଣ କହିବ? ଆଉ ଦେହ ଖରାପ ହେଲେ ମେଡ଼ିସିନ ଖାଇଲ? ମେଡ଼ିସିନ ଖାଇଲ? କେତେଟା ମେଡ଼ିସିନ ଖାଇଲ? କେତେଟା ମେଡ଼ିସିନ ଖାଇଲ? ଆଉ କ'ଣ କହିବ? କ'ଣ ଧରିଛି ଆଜି? 5ଟା ପଇସା କିଏ ଦେଲା? ଯିବା ବଜାରକୁ ଯିବା। ଦେଖିପାରୁଥିବେ ପଇସା ଧରିଛି ଆଉ ମୋତେ ଡାକିଲା, ଭାଇ ଯା ଯିବା ବଜାର ଯିବା, ଛକକୁ ଯିବା। ଆଉ ଛକକୁ ତ ଯିବା ପାଇଁ କି ଡର ଲାଗୁଛି ଆକୁ ଏକଲା ଛାଡ଼ିବା ପାଇଁ। ଏ ବାବାରେ ପଇସା 10-15 ସବୁବେଳେ ପଇସା ଧରିଛି। ବହୁତ ଦୁଃଖ ଲାଗେ ବା ଡର ଲାଗେ ଯେ ଭାଇଟି ଯଦି ହଜିଯିବ। ବଜାରକୁ ଯାଉଛୁ ପୁରା ଖାଲି ପଇସା କେରକେରା ହେଇକି। କାଇଁ ଆଉ ଥରେ ଜମା ଭଲ ଟିକେ ଫୋନରେ କଲ୍ କଲ ସାଙ୍ଗମାନଙ୍କୁ। ହ୍ୟାଲୋ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ଭଲ ଅଛନ୍ତି? ଟିକେ ଭଲରେ କୁହ। ହ୍ୟାଲୋ ଆକ୍ଟିଂ। ବର୍ତ୍ତମାନ ମହେଶର ଭାଇ ଆମର ଫୋନରେ କଥା ହେଉଛନ୍ତି। ନୂଆ ମୋବାଇଲଟି କେଉଁଠୁ ପାଇଛନ୍ତି? କିଏ ଦେଲା ମୋବାଇଲ ଦେଇଛନ୍ତି ତମକୁ? ତାକୁ ଥ୍ୟାଙ୍କ ୟୁ କହିଦ। ଥ୍ୟାଙ୍କ ୟୁ ଯାଇକି ଥ୍ୟାଙ୍କ ୟୁ, ନମସ୍କାର, ଜୟ ଜଗନ୍ନାଥ। ଆମକୁ ସବସ୍କ୍ରାଇବ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। କୁହ କରାହବ। ଜୟ ଜଗନ୍ନାଥ କହିଦ। ଜୟ ଜଗନ୍ନାଥ। ଚାଲନ୍ତୁ। ବର୍ତ୍ତମାନ ମହେଶରେ ଆମର ପଇସା ଧରିଛି 5 ଟଙ୍କା 10 ଟଙ୍କା। ଡାକୁଛି ଚା ପିଇବା ଯିବା ପାଇଁ। ଆମେ ତ ନିଶ୍ଚିତ ଯିବୁ, ବଜାର ଯିବୁ, ତା ଛକକୁ। ଆମର ଛୋଟିଆ ଛକଟି ଡାକୁଛନ୍ତି। ଚାଲନ୍ତୁ। ଦେଖିବାକୁ ଗଲେ ଭାଇଟି ଆମର ବହୁତ ମଜାଳିଆ। ଆଉ ସିନା ପାଟି ସିନା ଖୋଲୁ ନାହିଁ, କିନ୍ତୁ ମଜାକରେ ଆପଣମାନେ ଯଦି ଭାବିଲେ ମିଶିବେ, ବିଶ୍ୱାସ କରିବେନି, ବହୁତ ଭଲ ଲାଗିବ। ଭାଇ କ'ଣ କିଣିବା? କ'ଣ କିଣିବୁ? ବୁଝିପାରିଲେ? ଚାଲନ୍ତୁ ଆଜି ଛକକୁ ଯିବା। ଆମେ କୁରକୁରୁ ବିସ୍କେଟ୍ କିଣିବା। ଖାଇବ, ଚା ପିଇବ? କୁଆଡ଼େ? ସେ ଛକକୁ। ସେଇ ଛକକୁ ତ ଯିବା। କ'ଣ ଖାଇବା? ଆଜି ପଇସାରେ ମୁଁ ଦେବି ନା ତୁମେ ଦେବ? ମୁଁ ଦେବି। ଆଉ ଚଲେଇ ଆସେ। ଆସେ ଏପଟୁ ସାଇଡ଼ ଯା, ଗାଡ଼ି ହେଉଛି।
ସାଇକେଲ ପେଡଲି ମାରୁଛି। ଆଗୁ ଆଗୁ ସାଇକେଲ ଚଲାଉଛି। ଜୀବନରେ ଜୀବନ ଆମର ମହେଶ୍ୱର ଭାଇ ସାଇକେଲ ଶିଖିଗଲେ। ପ୍ରଥମ ଥର ପାଇଁ ଭାଇ ସାଇକେଲ ଶିଖିଛି। ଆପଣମାନେ ନିହାତି ଦେଖିପାରୁଥିବେ। ଆପଣଙ୍କୁ ଆଉ ଚଲାନ୍ତୁ। ନା ନା ଆଉ ବେଶୀ ଚଲା ନାହିଁ, ଆମର ସେତିକି ହେଇଗଲା। ହଁ ଆଉ ଏରୋପ୍ଲେନ ଯିବା ଯଦି ଦେଖିପାରୁଥିବେ ଯେ ଆମ ଭାଇର ଇଚ୍ଛା ଅଛି ଏରୋପ୍ଲେନ ଥରେ ବସିବା ପାଇଁ। ହଁ ହଁ ଯେ ଏରୋପ୍ଲେନ ଆମର ଏଇଠି ନାହିଁ। ଆଉ ଭାଇର ବହୁତ ସ୍ୱପ୍ନ ଅଛି ଟିକେ ଏରୋପ୍ଲେନ ବସିବା ପାଇଁ। ଆଉ ସାଇକେଲ ତ ଆଜି ନୂଆରେ ଚଲେଇଲା। ନିଶ୍ଚିତ ଆପଣମାନେ ଯଦି ନୂଆ ହେଇଥିବେ ନିଶ୍ଚିତ ଭିଡ଼ିଓ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଆଉ ଭାଇକୁ ଆମର ସପୋର୍ଟ କରନ୍ତୁ। ଚାଲନ୍ତୁ ଏଥର ଆମେ ଛକକୁ ଯିବା। ତାକୁ ମୁଁ ବୁଲି ନେବା ଆସିଛି। ସେ ତ କେବେ ଏଇ ଜାଗା ବୁଲି ନାହିଁ, ଆସୁନାହିଁ। ସେଥିପାଇଁ ଆଜି ବୁଲେଇ ଆଣିଛି। ବହୁତ ନା ନାଇଁ ଭଲ ଲାଗୁଛି। ହଁ ଚାଲନ୍ତୁ ଏଥର ଛକକୁ ଯିବା। କ'ଣ ଭାଇ ବୀର? ହଁ ଏବେ ତ ଆସି ପହଞ୍ଚି ଗଲୁ। କ'ଣ ଖାଇବୁ? ରୁଟି କ'ଣ ଖାଇବୁ? ମଗେ ମାଗେ ମାଗା ତାପରେ ରୁଟିରେ ଭାଇ ଦେବ। ରୁଟିରେ ରୁଟିରେ ଦେବ। ରୁଟିରେ ନାଇଁ ନାଇଁ ପଇସା ମୁଁ ଦେବି। ରଖେ ରଖେ ପଇସା ମୁଁ ଦେବି। ପଇସା ରଖିଦେ। ହଁ ହଁ 10 ଟଙ୍କା ଦେବି। 10 ଟଙ୍କା ରୁଟିରେ। କେତେ ଟଙ୍କା ରୁଟିରେ ମାଗେ? ହଁ କାଲି ସିଓର। ତମେ କୋଉ ସମୟରେ କୋଉଠି ତମେ ଡାକିବି? କାଲି 10 ଟାରେ ବାହାରିକି ଯିବି ଘରକୁ। 10 ଟା ଘର କିଛି ନହେଲେ ଫୋନ କରିଦବ। ମୁଁ ଯୋଉଠି ଥିଲେ ବି ନାଇଁ ରଘୁଆ ଆସେ। ଫୋନ କରିଦେଲେ ମୁଁ ଯୋଉଠି ଥିଲେ ବି ତମେ ତାର ଆସିକି ପହଞ୍ଚିବ। ବାସ୍ କାଲି କଥା କାଲି ରୁଟି ଧରିଲ। ଏଥର ଯିବା ଶୀଘ୍ର ପଳେଇବା। ଚାରେ ଯିବା ଦୋକାନକୁ। ଆଉ ଦୋକାନରେ କିଣିଲୁ ମଧ୍ୟ। କ'ଣ କିଣିଲେ? ବିସ୍କିଟ୍ ଆଉ ରୁଟି। ମହେଶ୍ୱର ଖାଇବୁ ଯେ ବ୍ରସ୍ କରିବୁ ଖାଇବୁ ରୁଟି ଖାଇବୁ। ସମସ୍ତେ କହିଲେ ସାଙ୍ଗମାନେ ବଡ଼ ପାଟିରେ ସାଙ୍ଗମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବେଇ ଦିଅନ୍ତୁ, ଆଉ ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ଆଜି ତ ମହେଶ୍ୱର ସାଇକେଲ ଚଲେଇଲୁ ନା ଭଲ ଲାଗିଲା ଯେ। ଆଉ ଗାଡ଼ି ଚଲେଇବା ଇଚ୍ଛା ଅଛି ଭାଇଟିର ଗାଡ଼ି ଚଲେଇବା ପାଇଁ। ଥରେ
ଗାଡ଼ିରେ ନିହାତି ବସେଇ ତାକୁ ଚଲେଇବା ପାଇଁକି ନା ନାହିଁ। ଆଉ ଆମେ ଯାଇଥିଲୁ ଦୋକାନକୁ, ଦୋକାନରେ ଆମେ ଭିଡ଼ିଓ ସୁଟ୍ କଲା ବେଳକୁ ସେ ଦୋକାନ ଭାଇଟି ରାଗିଗଲା। ସେଥିପାଇଁ ତ ଦୋକାନର ଭିଡ଼ିଓ ଆମେ କରିପାରିଲୁ ନାହିଁ। ଗରିବ ବା କିଏ ଭରସା କରିବ ନା ନାହିଁ। ଆମେ ତ ଗରିବ, ସବୁବେଳେ ଗରିବ ରହିବ। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମ ମହେଶ୍ୱର ଭାଇର ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ହଉ ଯିବା।